ଏଥିରେ ସେଇ ଟମାଟୋ, ଆଉ ଥରେ କହିଦେଉଛି। ଏଥିରେ ତେଲ ଦିଆଗଲା, ତେଲ ପରେ ପାଞ୍ଚ ଫୁଟଣ ଦିଆଗଲା, ପାଞ୍ଚ ଫୁଟଣ ପରେ 2ଟା ଶୁଖା ଲଙ୍କା ଦିଆଗଲା, ତାପରେ ତେଜପତ୍ର 3 4ଟା ଦିଆଗଲା, ତାପରେ ପିଆଜ ଦିଆଗଲା। ପିଆଜ ପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଦିଆଗଲା ରସୁଣ ଦିଆଗଲା, ରସୁଣ ଟିକେ, ତାପରେ ଅଦା ଦିଆଗଲା। ଅଦା ଛେଚେ, ଅଦାକୁ ଛେଚିକି ରଖିଥିବେ, ରସୁଣକୁ ବି ଛେଚିକି ରଖିଥିବେ। ରସୁଣ ଅଦା ଦିଆଗଲା, ତାପରେ ଟମାଟୋ 2ଟା ଦିହାତିରେ ଦିଆଗଲା। ଟମାଟୋ ଦେଇ ସାରିଲା ପରେ ତାପରେ ତାକୁ ଚିନି 2 ଚାମଚ ଆଉ ଲୁଣ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଦେବେ। ଏବେ ଲଙ୍କାଗୁଣ୍ଡ ଟିକେ ଦିଆଯାଇଛି। ଏବେ ଏଇ ଟିକେ ପାଣି ଦେବେ। ଆଉ ଆଜି ଏଇ ରେସିପିଟା ମା ବନାଉଛନ୍ତି ହେଲା, କାହିଁକିନା ମା ଏଇ ରେସିପିଟା ଭଲ ବନାନ୍ତି, ସେଥିପାଇଁ। ପୋଇ ଶାଗ, ଆଳୁ ଆଉ ସବୁର ପରିବା ଦେଇକି ଆଉ ମାଛ ମୁଣ୍ଡ ଦେଇକି ସବୁ, ହଁ, ଦେଇକି ସବୁ ମାଛ ମୁଣ୍ଡ ଦେଇକି ଏଇଟା ମା ଭଲ ବନାନ୍ତି। ଏବେ ସେଇ ଯେଉଁ ମସଲାଟା ଆମେ ଟିକେ ସମୟ ପାଇଁ ତାକୁ ଢାଙ୍କଣା ଦେଇଦେଲୁ, ଦେଇ ଦେଇକି ଟିକେ ସିମ୍ କରିଦେଲୁ, ମସଲାକୁ ଟିକେ ସିଝିବା ପାଇଁ ଦେଲୁ। ଏବେ ମସଲାଟା ଏବେ କଷା ହେଉଛି, କଷା ସରିନାହିଁ, କଷା ଚାଲିଛି। ଆଉ ବହୁତ ଭଲ ବାସ୍ନା ଆସୁଛି ହେଲା, ଆଉ ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ମସଲା କଷା ଚାଲିଛି ସବୁ। ଏବେ ଯେତିକି ସବଜି ଅଛି ସବୁ ଏଥିରେ ଆମେ ଦେଇଦେବା। ଏଥିରେ ଅଛି ଆଳୁ ଅଛି, ବୋଇତାଳୁ ଅଛି, ଆଉ ବାଇଗଣ ଅଛି, ଆଉ ନାଡ଼ି, ସେ ଯେଉଁ ପୋଇ ଶାଗର ନାଡ଼ିଟା ଅଛି। ତାକୁ ସବୁ ଆମେ ଏଥିରେ ଦେଇକି ମିକ୍ସ କରିଦେବା ମସଲା ସହିତ। ମିକ୍ସ କରିଦେବା, ମିକ୍ସ କରିକି ଏବେ ତାକୁ ଢାଙ୍କଣା ଦେଇଦେବା। ଏବେ ଆମେ ଏଇଟା ଟିକେ ଢାଙ୍କଣା ଦେଇଥିଲୁ ଯେଉଁ, ଖୋଲିକି ଦେଖିବ। ଏବେ ଯେତିକି ସବଜି ସବୁ ଥିଲା ପରିବା ସିଝି ଯାଇଛି। ଏବେ ୟା ଉପରେ ସେ ଯେଉଁ ଥିଲା ପୋଇ ଶାଗ, ତା ଉପରେ ଖାଲି ସଜାଯିବ, ଖାଲି ଦିଆଯିବ, ତାକୁ ମିକ୍ସ ହେବନି, ତା ଉପରେ ଖାଲି ରଖାଯିବ। ହଁ, ପୋଇ ଶାଗରେ ଏବେ ପାଣି ବାହାରିବ ହେଲା। ଆଉ ଯଦି ପରିବା ସବଜିଟା ତ ଏବେ ନାଡ଼ି ଏରିଆ ଥିବ, କଞ୍ଚା ଥିବ, ସେ ବି ସିଝିଯିବ। ଏ ପୋଇ ଶାଗରେ ଯେଉଁ ପାଣିଟା ବାହାରିବ ସେଇଥିରେ ସେ ସବୁ ସବଜିକୁ ସିଝେଇଦେବ। ଏବେ ଏଇଟା ଚାପା ଦିଆଯିବ, ବେଶ ଏମିତି ଚାପିକି ତାକୁ ଦେଇଦେବେ। ଏବେ ତାକୁ ଗ୍ୟାସ୍ ବି ସିମ୍ କରିଦେବେ, ସିମ୍ରେ ସେ ସିଝିବ। ହଉ, ଏପଟେ ପୋଇ ଶାଗର ସେଇଟା ବସିଛି, ଏଠି ମାଛ ମୁଣ୍ଡ ଅଛି ହେଲା, ବଡ଼ ବଡ଼ 4ଟା ମାଛ ମୁଣ୍ଡ ରହିଛି ହେଲା। ଏପଟେ ମୁଁ ମାଛ ଆଳୁ ପତଳାର ଗୋଟେ ଝୋଳ କରିନେବି। ଏ ମାଛ ରଖିଛି, ଏବେ ବନେଇଦେବି। ପୋଇ ଶାଗରେ ସବଜି ଗୁଡ଼ା ସିଝିଗଲା ପରେ ମାଛ ମୁଣ୍ଡ ଦେବା ବେଳେ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏବେ ଆମେ ଏଇଟା ଢାଙ୍କଣା ଖୋଲିକି ଦେଖିବା। 5 ମିନିଟ୍ ଆମେ ଛାଡ଼ିଥିଲୁ। ତାପରେ ପୋଇ ଶାଗ ଆଉ ସେ ଯେଉଁ ତଳେ ଅଛି ସବଜିଟା, ତା ସହିତ ମିକ୍ସ କରିଦେବା, ସବୁ ସବୁ ମିକ୍ସ କରିଦେବା। ଏବେ ଏଇ ପାଣି ବାହାରୁଛି, ଯେଉଁ ପୋଇ ଶାଗରୁ କହିଥିଲି ପାଣି ବାହାରିବ, ଏ ପାଣି ବାହାରିଲା, ସେଇଥିରେ ଏ ସବଜି ବି ସିଝି ଯାଉଛି। ସିଝିଗଲାଣି। ଏବେ ଆମେ ଯେଉଁ ଏ ମାଛ ମୁଣ୍ଡ ରଖିଛୁ, ବଡ଼ ବଡ଼ ମାଛ ମୁଣ୍ଡ 4 ପିସ୍ ଅଛି, ତାକୁ ସବୁ ଏଥିରେ ସଜେଇ ଦିଆଯିବ। ଏଇଟା ଏବେ ସଜା ହେଇଗଲା ମାଛ ମୁଣ୍ଡ। ଭିଡ଼ିଓରେ ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ଟେଷ୍ଟି ହେଲା। ହଁ, ଏବେ ଏଥିରେ ଆମେ ଢାଙ୍କିଦେବା, ସିମ୍ କରିଦେବା। ମାଛ ମୁଣ୍ଡ ଉପରେ ସଜେଇ ଦେଇକି ତାପରେ ଆମେ ସିମ୍ କରିଦେବା। ଏବେ ଢାଙ୍କଣାଟା ଖୋଲା ହେଲା। ସେ ଯେଉଁ ମାଛ ମୁଣ୍ଡ ଉପରେ ତାକୁ ସଜା ହେଇଥିଲା, ଏବେ ତାକୁ ଭାଙ୍ଗି ଦିଆଯିବ, ମିଶେଇ ଦେବା। ହଁ, ସବୁ ଏବେ ମିକ୍ସ ହେବ। ଏବେ ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ, ପୋଇଶାଗ ଘାଣ୍ଟ। ଏବେ ମାଛ ମୁଣ୍ଡ ପୋଇଶାଗ ଘାଣ୍ଟ ଆମର ପୁରା ରେଡ଼ି। ଟେଷ୍ଟି ଟେଷ୍ଟି ମାଛ ମୁଣ୍ଡ ପୋଇଶାଗ ଘାଣ୍ଟ। ଏମିତି ଥରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ମାଛ ମୁଣ୍ଡ ଘାଣ୍ଟରେ ରହୁଛି। ବାଏ।